ଆସନ୍ତୁ ଆଜି ଆମେମାନେ ବ୍ରହ୍ମଚର୍ଯ୍ୟ ଆସନ ବିଷୟରେ ଆଲୋଚନା କରି ଦେଖିବା। ସେହି ବ୍ରହ୍ମଚର୍ଯ୍ୟ ଆସନ କରିବା ଦ୍ୱାରା ଆମ ଶରୀରରେ କ'ଣ ଲାଭଦାୟକ ସେହି ବିଷୟରେ ଜାଣିପାରିବା। ଏହି ଆସନ ବ୍ରହ୍ମଚର୍ଯ୍ୟର ସିଦ୍ଧି ଅଥବା ବ୍ରହ୍ମଚର୍ଯ୍ୟ ରକ୍ଷା କରିବାରେ ଅତ୍ୟନ୍ତ ସହାୟକ ହୋଇଥିବାରୁ ଏହାକୁ ବ୍ରହ୍ମଚର୍ଯ୍ୟାସନ ବୋଲି କହନ୍ତି। ଏହି ଆସନ ଅଭ୍ୟାସ କଲେ ସ୍ୱପ୍ନ ଦୋଷ ପରି ରୋଗଗୁଡ଼ିକ ଦୂର ହୋଇଥାଏ। ଉପସ୍ଥ ଓ ଗୁଦା ଜନିତ ରୋଗ ଯଦି ଥାଏ ତେବେ ତାହା ଶୀଘ୍ର ଉପଶମ ହୋଇଯାଏ। ଏହି ଆସନ ନିୟମିତ ରୂପେ କଲେ ବୀର୍ଯ୍ୟବାହକ ନାଡ଼ି ଶିବନୀ ନାଡ଼ୀର ଉଷ୍ମତା ହ୍ରାସ ପାଇଯାଏ। ଫଳତଃ ଶୀଘ୍ର ଊର୍ଦ୍ଧ୍ୱଗାମୀ ହୋଇପଡ଼େ। ଏହା ଫଳରେ ରୋଗ ଦୂରୀଭୂତ ହୋଇ ଶରୀରର ଓଜଃ ତେଜ ବୃଦ୍ଧି ପାଏ। ଧାତୁ ଦୁର୍ବଳତା ଜନିତ ରୋଗକୁ ଉପଶମ କରିବା ପାଇଁ ଶୟନର ଅବ୍ୟବହିତ ପୂର୍ବରୁ ଏହି ଆସନ କରିବା ବିଧେୟ। ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ଚାହୁଁଥିବା ବ୍ୟକ୍ତି ଭୋଜନ ପରେ ଶୟନ ପୂର୍ବରୁ ଏହି ଆସନକୁ 1 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ଆବଶ୍ୟକ। ବଜ୍ରାସନ ପରି ଏହା ମଧ୍ୟ ଅନ୍ୟ ଏକ ଆସନ ଯାହାକୁ କି ଭୋଜନ ପରେ କରାଯାଇଥାଏ। ବିଧି: ଉଭୟ ଜାନୁକୁ ପଛ ପଟକୁ ଯୋଡ଼ି ବଜ୍ରାସନ ସ୍ଥିତିରେ ରହି ଉଭୟ ପାଦକୁ ନିତମ୍ବ ଠାରୁ ଦୂରେଇ ରଖ। ନିତମ୍ବ ପ୍ରଦେଶ ଭୂମି ଉପରେ ଯେପରି ରହେ ତା ପ୍ରତି ଦୃଷ୍ଟି ଦିଅ। ସମଦୃଷ୍ଟି ରଖି ଶାନ୍ତ ଚିତ୍ତରେ ବସି ରହିବାକୁ ହେବ। ଶ୍ୱାସ ପ୍ରଶ୍ୱାସର ଗତି